ସରପଞ୍ଚଙ୍କ ସ୍ୱାମୀ ବାଜି ମାରିନେଲେ ସଭାପତି ଆସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର କୃଷି ସମବାୟ ସମିତି ନିର୍ବାଚନରେ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ କୁମାର ବେଉରା ଓରଫ ହାବା ଭାଇଙ୍କୁ ସଂଖ୍ୟାଗରିଷ୍ଠତାରେ ବହୁଳ ମାତ୍ରାରେ ପୂର୍ଣ୍ଣ ସମର୍ଥନ ମିଳିଥିଲା। ସମୁଦାୟ 15ଟି ଜୋନ୍ରୁ 11 ଜଣ ଡାଇରେକ୍ଟରଙ୍କ ସମର୍ଥନ ପାଇ ଶ୍ରୀକାନ୍ତ ବେଉରା ସଭାପତି ପଦବୀ ପାଇଛନ୍ତି। ଶ୍ରୀକାନ୍ତ ଓରଫ ହାବା ଅଞ୍ଚଳରେ ଜଣେ ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଅଟନ୍ତି। ସୁବିଧା ଅସୁବିଧାରେ ଲୋକଙ୍କ ସାଥିରେ ରହିଥିବାରୁ ସମବାୟ ସମିତିର ସମସ୍ତ କୃଷକ ଆଗାମୀ ଦିନରେ ବହୁ ସୁବିଧା ପାଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍। ଏଠି ଆଜ୍ଞା ସୋସାଇଟି ଇଲେକ୍ସନ୍ ଚାଲିଛି। କୋଉ ସୋସାଇଟି ଆଜ୍ଞା? ଆମର ଯଦୁପୁର ସମବାୟ ସମିତି। ସୋସାଇଟିରେ କେତୋଟି ଜୋନ୍ ଅଛି? ସୋସାଇଟିରେ ଆଜ୍ଞା 15ଟି ଜୋନ୍ ଅଛି। କେତେ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି? ତିନି ଜଣ ମାନେ ଅନକଣ୍ଟେଷ୍ଟ ଅଛନ୍ତି, ମାନେ ଆଉ 12 ଜଣଙ୍କର ଭୋଟ୍ ଚାଲିଛି। କେତେ ଭୋଟିଂ ହେଲାଣି? ହଁ, ଭୋଟିଂ ପାଖାପାଖି 200ରୁ ଏବଭ୍ ହେଲାଣି। 310 ଜଣ ଭୋଟିୟର ଅଛନ୍ତି। ନିର୍ବାଚନ ପ୍ରକ୍ରିୟା କେମିତି ଚାଲିଛି ସକାଳୁ ଏ ଖୁବ୍ ପର୍ଯ୍ୟନ୍ତ? ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଠି ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛି। ପ୍ରଶାସନ ବଳରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଥର ନିର୍ବାଚନ କେଉଁ ଦଳ ହାତେଇବ ବୋଲି ଭାବୁଛନ୍ତି? ନିର୍ବାଚନ ତ ସାଧାରଣତଃ ଇଏ କୌଣସି ଦଳର ନୁହେଁ ତ, ଇଏ ସାଧାରଣ ଚାଷୀଙ୍କର ଇଏ ହେଉଛି ନିର୍ବାଚନ। ଆଉ ଦେଖିବା କୁଆଡ଼େ ଯାଉଛି, ମୁଁ ତ ଜାଣିନି, ଏଥର ନୂଆ। ଏଥର ଚାଷୀ ନ୍ୟାୟ, ଚାଷୀ ତ ସବୁବେଳେ ଏଠି ହତାଶ ହେଉଥିଲେ। ଠିକ୍ ଟାଇମ୍ରେ ବିହନ ପାଉନଥିଲେ, ସାର ପାଉନଥିଲେ, ବହୁତ ଅସୁବିଧାରେ ଲୋନ୍ ବି ପାଉନଥିଲେ। ବର୍ତ୍ତମାନ ପାଇବେ ବୋଲି ଆଶା ରଖିଛନ୍ତି ନିଶ୍ଚିନ୍ତ। ଆପଣ? ନିଶ୍ଚିନ୍ତ, ସବୁ ପ୍ରକାର ସହଯୋଗ ସାହାଯ୍ୟ ମିଳିବ ଚାଷୀମାନଙ୍କୁ। ବିଗତ ଦିନରେ ଯେଉଁଟା ହେଇନି ଆଉ ଚାଷୀମାନେ ବହୁତ ଅସନ୍ତୁଷ୍ଟ ହେଇକରି ବି ଅଛନ୍ତି। ତ ଦେଖିବା କ'ଣ ହେଉଛି। ଚାଷୀମାନଙ୍କ ପାଇଁ ଯାହା ଦରକାର ଆମେ କରିବୁ। ଆପଣ ମୁଁ ଅମର କୁମାର ସେଠୀ। ଆଜି କ'ଣ କୋଉ ପ୍ରୋଗ୍ରାମ ପାଇଁ ଏଠି ଆପଣ ରହିଛନ୍ତି? କାର୍ଯ୍ୟକ୍ରମ କ'ଣ? କୃଷି ସମବାୟ ସମିତିର ମୁଁ ମେମ୍ବର ଅଛି। କୋଉ ଭୋଟର। କୃଷି ସମବାୟ ସମିତି? ଯଦୁପୁର। ଆଉ ସ୍କୁଲର ପ୍ରେସିଡେଣ୍ଟ ବି ଅଛି ଏ ସ୍କୁଲର। ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି ମେମ୍ବର? ମୁଁ 12 ବର୍ଷ ହେବ ଅଛି। ବିଗତ ଦିନରେ ଶୁଣିବାକୁ ମିଳେ ସୋସାଇଟିରେ ବହୁତ ଇଏ ରହିଥିଲା, ଲୋକମାନେ ଠିକ୍ ଟାଇମ୍ରେ ଲୋନ୍ ପାଆନ୍ତିନି ଆଉ ବିହନ ପାଆନ୍ତିନି, ସାର ପାଆନ୍ତିନି। ଏ ବିଷୟରେ କ'ଣ କହିବେ? ସବୁ ତ ମାନେ ମିଲି ଭଗତରେ ବିଲ୍ ଚାଲୁଥିଲା। ଭଗତ ଚାଲୁଥିଲା। ଆଉ ଏଥର ଆମେ ଭାବିଛୁ ନୂଆ ସଂଗଠନ ଗଠନ କରିକିରି ନୂଆ ବୋର୍ଡ କରିବେ। ନୂଆ ବୋର୍ଡ ଗଠନ କରିକିରି କେମିତି ଆମ ହାତକୁ ଆଣିକିରି ତାକୁ ଠିକ୍ ଚାଷୀଙ୍କ ପାଖରେ ଠିକ୍ ସୁବିଧା ସୁଯୋଗ, ଲୋନ୍ କେମିତି ପହଞ୍ଚିବ, ସେ ବ୍ୟବସ୍ଥା ନିଶ୍ଚୟ କରିବୁ। ଏଠି ନିର୍ଦ୍ଦେଶକ ସଂଖ୍ୟା କେତେ ଆପଣଙ୍କର ଏ ସୋସାଇଟିର? 300। ନିର୍ଦ୍ଦେଶକ ସଂଖ୍ୟା, ଡାଇରେକ୍ଟର କେତେ ଜଣ ଠିଆ ହେଇଛନ୍ତି? ଡାଇରେକ୍ଟ ଠିଆ ହେଇଛନ୍ତି 15 ଜଣ। 15 ଜଣ। ସେଠି ନିର୍ବାଚିତ ସମସ୍ତେ ନା ସେଠି କିଏ ମନୋନୟନ ବି ହେଇଛି? ମନୋନୟନ ତିନି ଜଣ ହେଇଛନ୍ତି। 12 ଜଣ ନିର୍ବାଚିତ ହେଉଛନ୍ତି। ଆଚ୍ଛା, ତା ଭିତରୁ ଆଶାୟୀ ପ୍ରାର୍ଥୀ ଯିଏ, ଆପଣ ତାକୁ ଚିନ୍ତା କରୁଛନ୍ତି, ସୋସାଇଟିର ମଙ୍ଗଳ କାର୍ଯ୍ୟରେ ସେ ରହିବେ? ହଁ, ନିଶ୍ଚୟ। ଧନ୍ୟବାଦ। ପରିଚୟ ଦେବେ ଆଜ୍ଞା? ମୋ ନାଁ ସନ୍ତୋଷ କୁମାର ବେହେରା, ଘର ଯଦୁପୁର। ଆଉ ମୁଁ ଏ ସୋସାଇଟି ବୋର୍ଡ଼ରେ 8 ନମ୍ବର ଜୋନ୍ରେ ମୋର ମେମ୍ବରସିପ୍ ଅଛି। ମୁଁ ଏଠି ଭୋଟରେ ଏଜେଣ୍ଟ ଅଛି। ଆଉ ତେଣୁକରି ଏଠି ଭୋଟ ଯାହା ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ଆଗାମୀ ଦିନରେ ଯେଉଁ କରପ୍ସନ୍ ଥିଲା, ସେ କରପ୍ସନ୍ ଅନ୍ତ ହେବ। ଏଠି ନିଶ୍ଚିନ୍ତ ଭାବରେ ଶୃଙ୍ଖଳିତ ବୋର୍ଡ଼ ଆସିବ। ଆଉ ଏ ଯେଉଁ କୋପରେଟିଭ୍ ସୋସାଇଟି ଯାହାର ଦୁରବସ୍ଥା ହେଇଛି, ତାହା ସୁଧୁରିବ, ଏହା ନିଶ୍ଚିତ। ଆଉ ଏଠି ଯେଉଁ ବୋର୍ଡ଼ରେ ଆଗାମୀ ଦିନରେ ଯିଏ ନିର୍ବାଚିତ ହେବାକୁ ଯାଉଛନ୍ତି, ଯୁବପିଢ଼ି ଆସୁଛନ୍ତି। ଆଉ ଏଠିକାର ଯିଏ ଆସୁଛନ୍ତି, ବର୍ତ୍ତମାନ ଡାଇରେକ୍ଟ ବୋର୍ଡ଼ ଆଶାୟୀ ଅଛନ୍ତି, ସେମାନେ ସବୁ ଜିତିବେ। ଆଉ ତା ସହିତ ଯିଏ ପ୍ରେସିଡେଣ୍ଟ ହେବେ, ସେ ହେଉଛନ୍ତି ଯୁବ ନେତା ଜଣେ ଏଠିକାର। ତାଙ୍କର ଇଏ ସେ ସରପଞ୍ଚ ଅଛନ୍ତି, ସେ ହେଉଛନ୍ତି ଶ୍ରୀକାନ୍ତ କୁମାର ବେଉରା। ସେ ଆଗାମୀ ଦିନରେ ଏଠି ସଭାପତି ହେବେ। ଆଉ ତାଙ୍କର ସଂକଳ୍ପ ଅଛି ଯେ ଏ ଅଞ୍ଚଳରେ ଯେଉଁ ସୋସାଇଟି ନାହିଁ, ସେ ସେମିତିଆ ଗୋଟିଏ ଭଲ ନ୍ୟାୟଯୁକ୍ତ ସୋସାଇଟି କରିବେ, ଯାହାଦ୍ୱାରା ସମସ୍ତେ କୃଷି ଋଣ କତରୁ କୃଷି କୃଷକମାନେ, କୃଷି ଆଉ କୃଷକର ଉନ୍ନତି ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି କାମ କରିବେ। ଶ୍ରୀକାନ୍ତ ବାବୁଙ୍କ ପୌରୋହିତ୍ୟରେ ନିଶ୍ଚିନ୍ତ ସୋସାଇଟି ଏଥର ପରିବର୍ତ୍ତନ ହବ ଆଉ ମିଲି ଭଗତର ଏଇଟା କ୍ରିୟା ଦୂର ହେବ ବୋଲି ଭାବୁଛନ୍ତି? 100, 100, 100%। ଆମେ ନୁହଁ, ସାରା ପଞ୍ଚାୟତ ନୁହଁ, ଏଇ ପଞ୍ଚାୟତ ନୁହଁ, ତିନୋଟି ପଞ୍ଚାୟତର ଅଧିବାସୀ ପୁରା ତାଙ୍କ ଉପରେ ନିର୍ଭରଶୀଳ। ଏ ସୋସାଇଟି ତିନିଟା ପଞ୍ଚାୟତକୁ ନେଇ ଗଠିତ? ଏଇଟା ତିନିଟା ପଞ୍ଚାୟତକୁ